गुड मॉर्निंग। आज ଥିଲା ନାଇଟ୍ ସିଫ୍ଟ, ଡ୍ୟୁଟି ସାରିକି ଫେରିଲା ସମୟରେ ସକାଳୁ ସକାଳୁ ଏମିତି ଭିଡ଼ିଓ ଦେଖିକି ମୋବାଇଲ ବାହାରକୁ ଭିଡ଼ିଓ ବନେଇଲି। ଦେଖନ୍ତୁ ଭାଇ, ସକାଳୁ କମ୍ପାନୀ ଭିତରେ କେହି ବି ଲୋକ ନାହିଁ। ଏମିତି ମାନେ ଗୋଟେ ଏତେ ଶାନ୍ତି। ଏଇ ଭାଇ ଦେଖ, ସୁଇମିଂ ପୁଲ୍ ହେଇଛି, ପାଣି ବି ଅଛି, ମସ୍ତ ଦେଖା ଲାଗୁଛି। ସେ ମୁଁ ଆସିଲି ବାହାରିକି, ଭାଇ ରୋଡ଼ ଏତେ କ୍ଲିନ୍, ବହୁତ ପରିଷ୍କାର ଅଛି ରୋଡ଼। କମ୍ପାନୀମାନଙ୍କରେ ଏତେ ପରିଷ୍କାର ନଥାଏ, କିନ୍ତୁ ଏଠି ବହୁତ ପରିଷ୍କାର ଥିଲା। ଏଇ ଗାର୍ଡ଼େନ୍ ବହୁତ ବ୍ୟୁଟିଫୁଲ୍ ହେଇଥିଲା, ଏବେ ବି ହେଇଛି। ଭାଇ ଦେଖନ୍ତୁ ମର୍ଣ୍ଣିଂରେ କେମିତି ଦେଖାଯାଉଛି, 2 ଗଛ ଲାଗିଛି ବି ସେପ୍ର। ଖୁବସୁରତ ଲାଗୁଛି ଭାଇ। ସକାଳୁ ପୁରା ମନ ଖୁସି ହେଇଗଲା। भाई ये फूल बहुत खूबसूरत फूल लगे। मैंने बाहर को आसी भाई सकाल मार्केट जाइए टिफिन करी परिया नहीं आसिक रूम रोषे करने केमती लगला भाई।